ଆମେ ଫ୍ୟାମିଲି ସୁଆ ବୋଲି କହିଲା ପରେ ବି ବିଗିଡ଼ି ଯାଇଛନ୍ କୁକୁର କୁକୁର ପାଖରେ ଲାଇନ ଚାଟ କରିବା କିଛି କଥା ନାହିଁ ଧିକ ତତେ ହଁ ଧିକ ତତେ ମାର୍କେଟ ଖାଇନେଲୁ ନା ଆରୁ ହଁ ଲୋକ ଟିକେ ପଡ଼ିଗଲାନ ତ କାଁ ହେଲା ଯେ ହଁ ହେଇଗଲାନ ଆଉ ହେଇଗଲାନ କାଣ ବୋ ନା ରେ ବାବୁରେ ଯେନ୍ତା କଲେ ଫିଲ୍ମ ଫୁଲମା ଗୁଡା ବାହାର କରି ନେଲ ଇହାଦି ୟୁଟ୍ୟୁବରେ ଛାଡ଼ିଲା ଯୋଜା ତାରିଖ ଯୋଗେ ଯାଇ ଲାଗି ଆମର ବଡ଼ ଆରେ ନାଇଁ ମୁଇଁ ଜଣେ କେନ କହିଲି କାଲା ଭାଇ ତାଲି ନେବାର ମୁଇଁ ପଇସା ଦେଇଛେ ବୋଇଲା ମହା ମୁସ୍କିଲ ହେଲି ହଁ ପଇସା ଦେଇଛେ କରବୁ ହଁ କର ତୋର ଇଚ୍ଛା ଲାଗୁଛେ ମୁଇଁ ତାଲି ମାରବି ନା ମାରବି ମୋର ଉପରେ ଡିପେଣ୍ଡ କରୁଛି ମୋର ବହୁତ ଆଟିଚ୍ୟୁଡ୍ ଭାଇ କାଁ କରିପାରବୁ କହିଲି ଆଇ କି ନାଇଁ ନିଜ ନିଜର ମୁଇଁ ତ ଗୋଟେ ଜାଗା ନ କହିଲି ଆଜ୍ଞା ମୁଇଁ ଏତେ ବଢ଼ିଆ କମେଡି କରୁଛେ ଲୋକମାନେ ହସୁଛନ୍ ତମେ କାଁ ହେଲା ଯେ ନାଇଁ ହସବାର ବୋଇଲି ବେଲେ କହିଲା କିଏ କହିଲା ମୁଇଁ ହସବାର ବୋଇଲା ମୁଇଁ ମନ ଭିତରେ ବହୁତ ହସି ବୋଇଲା ଲେଡ଼ିଜ ଜଣକେ ପଚାରିଲି କାଁ ହେଲା ଯେ ନେହସବାର ଗ ଆଣ୍ଟି ଆପଣ ବୋଇଲି ଯେ ଲିପଷ୍ଟିକ ଖରାପ ହେଇଯିବା ବେଟା ବୋଇଲା ଫସିଯିବା ଟା ବୋଇଲି ମୋର ଆଇକେ ଏଇଥର ମୁଇଁ କହିଲି ଆଇ ଗୋ ଏଇଥର ମୁଇଁ ଜୁଆନ ହେବାର ଉଷୋ ଆଇଛେ ବୋଇଲି ଜୁଆନ ହେବାର ଉଷୋ ଖାଇଦେବୁ ନାଇଁ ଫେର ଜୁଆନ ହେଇଯିବୁ ବୋଇଲେ ମୁଇଁ ମତେ ମୋର ଆଇ କାଁ ବୋଲା ଜାଣିଛ ନାଇଁ କାଁ ବେଟା ବୋଇଲା କାଁ ହେଲା ଯେ ଭତା ଭତ ହେଇଯିବା ବେଟା ବୋଇଲା ଇଏ ବୁହାରି ବୋଇଲି ଆଇର ଭାବନା ବି ଦେଖ ଘୋର କଲି ନାଇଁ ଯା କହୁଥିଲା ଫିଲ୍ମ ଆଇଲା ନା ବୋଲି ତ ବର୍ତ୍ତମାନ ମୋର 10 ତାରିଖ ଦିନ ଗୋଟେ ଫିଲ୍ମଟେ ରିଲିଜ ହେଲା ପରଦେଶୀ ଚଢ଼େଇ ପରଦେଶର ଚଢ଼େଇ କେନ୍ତା ରଖୁ ହଁ ତ ପରଦେଶୀ ଚଢ଼େଇ ବେଲା କାଣ ନିଜର ଦେଶର ଚଢ଼େଇ ଦିତା କାଁ ଏଟା ତ ଖା ସବୁ ଓଡ଼ିଆ ଫିଲ୍ମ ଟି ଯାଇ କରିବୁ କାଁ ହେଲା ସମ୍ବଲପୁରୀ ସମ୍ବଲପୁରୀ ଆଇବୁ ହଁ ହଁ ମୁଇଁ କେନ ସମ୍ବଲପୁରୀ ତେଲୁଗୁ ଆଇ ବୋଲଛେ ସାର୍ ନା ସମ୍ବଲପୁରୀ ଆମ ସମ୍ବଲପୁରୀ ଭାଷା ସମ୍ବଲପୁରୀ ଆ କି ଜୋରଦାର ତାଲି ହଉ ସମ୍ବଲପୁରୀ ଭାଷାର ଲାଗି କିନ୍ତୁ ଗୋଟେ କଥା ବି ହଁ ଯୋଗେଶ ଭାଇ ଯେତିକି ଜାଗା ନେବି ଆମର ଓଡ଼ିଆ ପିକ୍ଚରରେ ରୁଲ କରିଛନ୍ ସବୁ ତି ସମ୍ବଲପୁରୀ ଭାଷାରେ କହିଛନ୍ ସେଥିଲାଗି ତାଲିଟେ ହଉ କାହିଁକି ଆଜ୍ଞା ଥଣ୍ଡା ବି ନାଇଁ ମାରେ ତାଲି ନାଇଁ ମାରେ ତମେ ନାଇଁ ଜାଣି ମା ମୁଁ ଥିଲା